ଭାଇ ଖେଳ କରିବ ନା? ନା ନା ଖେଳ କରୁନାହାନ୍ତି ମୋ ଭାଇର 21,000 ମିଠା ବଣ୍ଟାଉଛୁ କୁଆଡେ ଗୋଟେ ଆଉ ଦେଉ ସବୁ ତମେ ଆଇଲେ ତ ଖେଳ ହବ ପଢିଟା ବସିବ। ଭାଇ ଟିକେ ଭଦ୍ରାମ ନାହିଁ ଭାଇ, ଟିକେ ଗରା ସହିତ ଏମିତି କଥାବାର୍ତ୍ତା କରନ୍ତି? ତୁ କଣ ଏମିତି କଥାବାର୍ତ୍ତା କରୁଛୁ ମୋ ମାଇକିନା ଭଳିଆ କଥାବାର୍ତ୍ତା କରୁଛୁ। ଏବେ ଖେଳ ହବୁ ନ ନାଇଁ ତ ପଳେଇବୁ। ଖେଳ ପଳେଇଥା ଦିଟା ହବ। ଭାଇ ଟିକେ ମୋ ଦାଢିଟା ଟିକେ ଟିକେ ସଲମାନ ଖାନ ଟାଇପର କରିଦବ ଟିକେ ଆଉ। କାଇଁ ରଶ୍ମି ମନ୍ଦନକୁ ବାହାବୁ ନା କଣ? ମାରିନି ମୁଁ ତ ଗାଣ୍ଡି ମସ୍ତାନ ଛଡେଇଦେବି ଏଠି। ସେପଟୁ କରୁଛୁ ନା ମୁଁ? ହଁ କରୁଛୁ କରୁଛୁ ଭାଇ। ଭାଇ ତମ ଫ୍ୟାନ ସିଷ୍ଟମ ନାହିଁ? ଫେଣ ହଁ ଭାଇ ଫ୍ୟାନ ସିଷ୍ଟମ ତମ ନାହିଁ? ଫେଣ ଚଢଉଛୁ ରହିଥା। ଫେଣ ଦୋକାନ ତୋର ଭାଇ ଫେଣ ଦୋକାନ ଫେଣ ଫେଣ ଦୋକାନ।